ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୁଷୁଡ଼ିଲା ତିନି ମହଲା କୋଠା। ହଠାତ୍ ଭୁଷୁଡ଼ି ପଡ଼ିଛି ତିନି ମହଲା କୋଠା ଘର। ରାଉରକେଲା ନୟାବଜାର ଅଞ୍ଚଳରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରୋଦାର ଷ୍ଟାଫ୍ କ୍ୱାର୍ଟର୍ସ ପୁରୁଣା କୋଠା ଭୁଷୁଡ଼ି ପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ବା ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଠା ତଳେ ଲୋକେ ଚାପି ହୋଇ ରହିଥିବା ସନ୍ଦେହ କରି ଡଗ୍ ସ୍କ୍ୱାଡ୍କୁ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛି। ପୁରୁଣା କୋଠାରୁ ଇଟା ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ନୟାବଜାର ଅଞ୍ଚଳ ବ୍ୟାଙ୍କ ଅଫ୍ ବରୋଦାର ଷ୍ଟାଫ୍ କ୍ୱାର୍ଟର୍ସ କୋଠା ଭୁଷୁଡ଼ି ପଡ଼ିଛି। କୋଠାର କଂକ୍ରିଟ୍ ଇଟା ତଳେ କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାରଣ ଏଥିପାଇଁ ସନ୍ଦେହ ହେଉଛି କାରଣ କୋଠାଟି ହଠାତ୍ ହିଁ ଭୁଷୁଡ଼ି ପଡ଼ିଥିଲା। କାରଣ ବର୍ତ୍ତମାନ ଯେଉଁ ବହୁତ ପୁରୁଣା କୋଠାଟି ରହିଥିଲା ସେଥିରେ ଯେଉଁ ବ୍ୟାଙ୍କ ଅଫ୍ ବରୋଦା ଷ୍ଟାଫ୍ କ୍ୱାର୍ଟର୍ ପୁରୁଣା କୋଠା ସେଇଟା ଭୁଷୁଡ଼ି ପଡ଼ିଛି। ତେଣୁ ପୁରୁଣା କୋଠାରେ ଇଟା ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଆସିଥିଲେ କି ଅଲଗା କିଛି କାରଣ ଅଛି ସେଟା ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ପୋଲିସର ତନାଘନା ଚାଲିଛି କାରଣ ଆହୁରି ବି ବହୁତ ଡାଉଟ୍ ଅଛି ଯେ ତା ତଳେ କିଛି ଲୋକ ଚାପି ହୋଇଯାଇଛନ୍ତି କି ଚାପି ହୋଇ ରହିଥିବା, ଯଦି ଚାପି ହୋଇଥିବେ ମୃତ୍ୟୁ କିଛିଟା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ। କାରଣ ବହୁତ କ୍ଷତିର କଥା କାରଣ ଗତକାଲି କହିପାରିବା ମାନେ ଯେଉଁ ବାତ୍ୟା ଷ୍ଟାର୍ଟ ହୋଇଯାଇଛି, କିନ୍ତୁ ରାଉରକେଲା କଥା ଆମେ କହିପାରିବା କାରଣ ରାଉରକେଲା ଉପରେ ଏହାର କୌଣସି ପ୍ରଭାବ, ବାତ୍ୟା ସହିତ ଏହାର କୌଣସି ପ୍ରଭାବ ନାହିଁ। ତଥାପି ଯେଉଁ ପୋଲିସ କହିବା କଥା କୋଠାଟି ପୁରୁଣା ହୋଇଯାଇଥିଲା ସେଥିପାଇଁ ମେ ବି ଦୁର୍ବୃତ୍ତମାନେ ଆସିକି ଏମିତି କିଛି କାଣ୍ଡ ଘଟାଇଥିବେ ନିଶ୍ଚିତ ଭାବରେ ତନାଘନା ଚାଲିଛି। ପୋଲିସ ବି ଛାନଭିନ କରିଛି, ଜଣାପଡ଼ିବ ନିଶ୍ଚିତ ଭାବରେ କୋଠା ତଳେ କିଛି ଲୋକ ଚାପି ହୋଇଯାଇଛନ୍ତି କି କ'ଣ। ତ ଅପଡ଼େଟ୍ ନିଶ୍ଚିତ ଆସିଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।